ମହାପ୍ରଭୁଙ୍କ ପାଖକୁ ସକାଳୁ ସକାଳୁ ଯିବାର ସେ ଯେଉଁ ଅନୁଭୂତି ଥାଏ, କେମିତି କ'ଣ ଥାଏ? ସେ ତ ଗୋଟେ ବହୁତ ଆଗ୍ରହ ଥାଏ ଆଳତୀ ଦେଖିବା ପାଇଁ। ଆମେ ମାସେ ହେଲା ପୁରୀରେ ଅଛୁ, ପ୍ରତିଦିନ ଆସିକିରି ଆଳତୀ ଦେଖୁ, ମାର୍କଣ୍ଡ ଯାଇ ଗାଧୋଇକିରି ଆସିକିରି ଆଳତୀ ଦେଖିବାକୁ ଏଇଟା ଅପେକ୍ଷା କରିଥାଉ। ବାବନଙ୍କର ଆଳତୀ ଦେଖିବେ, ମଙ୍ଗଳ ଆଳତୀ ସକାଳୁ ସକାଳୁ ଦିନ ଆରମ୍ଭ ହେବ, ଏଇଠୁ ହିଁ ଦିନ ଆରମ୍ଭ ହେବ। କେତେ ଖୁସି ଥାଆନ୍ତି, କେତେ ଆନନ୍ଦିତ ଥାଏ, ଆଉ ଦିନ ପାଇଁ କେତେ ଶକ୍ତି ମିଳିଥାଏ। ବହୁତ ଖୁସି ଲାଗିଥାଏ, ଆଉ ମନରେ ଏମିତି ଗୋଟେ ଉତ୍କୃଷ୍ଟ ଭାବନା ଆସିଥାଏ ଯାହାକି କହି ହେବନି। ଦିନ ଯାକର ଖୁସି ଆଗ୍ରହ ସବୁ ମିଳିଯାଇଥାଏ ଆଳତୀ ଦେଖିଲା ପରେ। ଆଜ୍ଞା, ଆପଣ କେଉଁଠୁ ଆସିଥିଲେ? ମୁଁ ଆସିଥିଲି ପୋଲସରାରୁ, ପୋଲସରା ଗଞ୍ଜାମରୁ ଆସିଛି। କେମିତି କ'ଣ ସକାଳୁ ସକାଳୁ ଦର୍ଶନ ଥାଏ, କେମିତି କ'ଣ ମହାପ୍ରଭୁଙ୍କ ପ୍ରତି ଅନୁଭୂତି, କ'ଣ ସବୁ ମହାପ୍ରଭୁଙ୍କୁ ଜଣାନ୍ତି? ମହାପ୍ରଭୁଙ୍କୁ ଦର୍ଶନ କଲେ ବହୁତ ଖୁସି ଲାଗୁଛି, ସବୁଦିନ ଆସିଲା ମହାପ୍ରଭୁ ଦର୍ଶନ କରିବେ। ଏବେ ମଳ ମାସେ ଯାକ ଏଇଠି ରହୁଛି, ଏ ମାସେ ଆପଣ ପ୍ରତି ସକାଳୁ ଉପରେ ସନ୍ଧ୍ୟା ଆଳତି ଦର୍ଶନ ମିଳୁଛି ପ୍ରତ୍ୟେକ ବାଗନର, ବହୁତ ଖୁସି ଲାଗୁଛି। ପ୍ରଭୁଙ୍କର ଯାହା ଇଚ୍ଛା ସେଥିପାଇଁ ଆସିଥାଉଛି। ମହାପ୍ରଭୁଙ୍କ ସହିତ ଏମିତି କିଛି ଅନୁଭୂତି ଅଛି ନା ନାହିଁ, ଯେଉଁ ଅନୁଭୂତି ଆପଣ ବାଣ୍ଟି ପାରିବେ ଦର୍ଶକମାନଙ୍କ ସହିତ, ଯେ ଏମିତି ମହାପ୍ରଭୁ ନିଜେ ଆସିକି କିଛି କାମ କରିଥିବେ ଯେଉଁଟାକୁ ଆପଣଙ୍କୁ ଅନୁଭବ ହେଇଥିବ ଯେ ନାହିଁ ମହାପ୍ରଭୁ ଏଇଟା କଲେ ବୋଲି? ମୁଁ ମହାପ୍ରଭୁ ରଖୁଛି, ମହାପ୍ରଭୁ ମୁଁ କିନ୍ତୁ ଯାଇ ଭଲ ଦର୍ଶନ କରିବି ବୋଲେ ମୋ ଭଲ ଦର୍ଶନ ମିଳୁଛି। ମହାପ୍ରଭୁ ଆଜି ମଙ୍ଗଳ ଦର୍ଶନ କରିବି ବୋଲେ ମଙ୍ଗଳ ଦର୍ଶନ ମିଳୁଛି, ବହୁତ ଖୁସିର ଦର୍ଶନ କଲେ କିନ୍ତୁ ପ୍ରତିଦିନ ଆସିକି ଦର୍ଶନ କରିବାକୁ ଯାଉଛି। ଆଜ୍ଞା, ଆପଣଙ୍କଠୁ ଜାଣିବାକୁ ଚାହିଁବି ପରିଚୟ। ଆମର ଗଞ୍ଜାମ ଜିଲ୍ଲା ଚିକ୍ରି ନିର୍ବାଚନ ମଣ୍ଡଳୀରୁ ଆମେ ଆସିଛୁ, ଆଉ ପ୍ରାୟ 20 ଦିନ ହେଲା ମୁଁ ଏଇଠି ଅଛି। ଜଗନ୍ନାଥଙ୍କ କୃପାରୁ ଏଇଠି ଗୋଟେ ଆପାର୍ଟମେଣ୍ଟ ମୁଁ କିଣିଛି, ପ୍ରାୟ ପ୍ରତ୍ୟେକ ମାସରେ ମୁଁ ଆସେ। ପ୍ରତ୍ୟେକ ଦିନ ଦର୍ଶନ କରିବାକୁ ଆସେ, ପ୍ରଥମେ ପତିତ ପାବନଙ୍କର ଦର୍ଶନ କଲାପରେ ମୁଁ ଭିତରକୁ ଯାଏ। ପତିତ ପାବନଙ୍କର ଦର୍ଶନ କରିଦେଲେ ଦିନଯାକ ଭାରି ମନ ଖୁସି ଲାଗେ, ପ୍ରଫୁଲ୍ଲ ଲାଗେ। ଆଉ ଆମର ଅନୁଭୂତି ହେଉଛି, ଗୋଟେ ବରହମପୁର ବଡ଼ ବଜାରରେ ଗୋଟେ ଘରଟି କିଣିଥିଲି, ସେ ଘରେ ଲୋକ ଉଠୁନଥିଲା। ମୁଁ ଯେତେବେଳେ ଜଗନ୍ନାଥଙ୍କ ପାଖରେ ଗୋଟେ ପ୍ରାର୍ଥନା କଲି, ହେ ଭଗବାନ ଏ ଘରୁ କେମିତି ମୋତେ ମୁକ୍ତି ମିଳିବ, ସେଇଠି ମୁଁ କ'ଣ କଲି ଗୋଟେ ବାନା ଗୋଟେ ମାନସିକ କଲି। ଯେଉଁଦିନ ମାନସିକ କଲି ତାର ନେକ୍ସଟ ଡେ ମୋତେ ଅଫର୍ ଆସିଲା ଯେ ତୁମର ଘର ଖାଲି ହେଇଯାଉଛି। ସେ ଏଇଟା ହେଉଛି ମୋ ଜୀବନରେ ବଡ଼ ଅନୁଭୂତି, ଦୀର୍ଘ ଛାଡ଼ୁନଥିଲେ। ସେ SP ଯେତେବେଳେ ଶୁଣିଲେ ଏ କଥାଟା, ସେ ନିଜେ ଇଣ୍ଟରେଷ୍ଟ ନେଇକିରି ତାକୁ ଖାଲି କରିଦେଲେ, ଯେ ପ୍ରକୃତ ଆମର ରାଇଟ୍ସ ଅଛି ଆମେ କିଣିଛୁ। ମୁଁ ପତିତ ଖାଲି ମହାପ୍ରଭୁଙ୍କୁ ଦର୍ଶନ ଇଏ କହିଲି ଯେ ତୁମେ କେମିତି ତୁମ ଲାଗି ମୋର କେମିତି ଏଇଟା ନିର୍ମଳ ହଉ ବୋଲି କହିଲୁ। ସିଏ ଯେତେବେଳେ ଏ କଥାଟା କହିଲେ, ଏଇଟା ହେଉଛି ମୋର ଅନୁଭୂତି ଆଉ।